Hello hi, Jay Jagannath. Welcome to kitchen Sandhya. ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଗୋଟା ମାଛ ବେସର। ଏହା କିପରି ରୋଷେଇ କରିଛି ଆପଣଙ୍କୁ ଭିଡ଼ିଓଟିରେ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖାଉଛି। ମୁଁ କିଛି ମାଛ ଆଣିକି ଦେଖନ୍ତୁ କିଭଳି ଭାବରେ ମୁଁ କାଟି ନେଇଛି। ଏଥିରେ ଭଲ ଭାବରେ ଲୁଣ ହଳଦୀ ମଧ୍ୟ ମୁଁ ଧୋଇ ସାରିଲା ପରେ ଗୋଳେଇ ନେଲି। ଦେଖନ୍ତୁ ଏଇଭଳି ଭାବରେ ସବୁ ମାଛକୁ ଗୋଳେଇ ନେଲି ଭଲ ଭାବରେ। ଏବେ ତ ଗୋଳେଇ ସାରିଲିଣି, ଚାଲନ୍ତୁ ଏବେ କରେଇ ବସେଇ ନେବା। କରେଇରେ ମୁଁ କିଛି ସୋରିଷ ତେଲ ପକାଇ ନେଲି। ଏହାକୁ ଗରମ ହେବା ପାଇଁ ମୁଁ କିଛି ସମୟ ଛାଡ଼ିଦେଲି। ଏହା ଏବେ ତ ଗରମ ହେଇସାରିଲାଣି। ଏବେ ମାଛକୁ ଗୋଟେ ପରେ ଗୋଟେ ଆମେ ପକାଇ ନେବା। ଦେଖନ୍ତୁ ମୁଁ ପକାଇ ନେଉଛି। ଏମିତି ଅଳ୍ପ ଅଳ୍ପ କରିକି ମାଛ ଭାଜିବେ, ନଚେତ୍ ମାଛର ତାର ପଡ଼ିଠାରୁ ତା ମୁଣ୍ଡଟି ଅଲଗା ହେଇଯିବ। ତେଣୁକରି ଏହିଭଳି ଭାବରେ ଅଳ୍ପ ଅଳ୍ପ ମାଛ ପକାଇକି ମୁଁ ସବୁ ମାଛ ଭାଜି ନେଇ ପ୍ଲେଟ୍କୁ ସବୁ କାଢ଼ିଦେଲି। ଦେଖନ୍ତୁ ମାଛ ଭଲ ଭାବରେ ଭାଜି ହେଇଗଲା। ଆସନ୍ତୁ ଏଇ ଭିତରେ ଆମେ ମାଛ ପାଇଁ ମସଲା ରେଡ଼ି କରିଦେବା। ଯେଉଁ କରେଇରେ ମାଛ ଭାଜିଥିଲି ସେଇ କରେଇ କିଛି ଯେହେତୁ ତେଲ ବଳିଥିଲା, ମୁଁ ଆଉ କିଛି ତେଲ ପକାଇକିରି ଗରମ କରିନେଲି। ଗରମ ହେଇସାରିଲା ପରେ ମୁଁ କାଟି ରଖିଥିବା ପିଆଜକୁ ପକାଇ ନେଲି। ଏହାକୁ କିଛି ସମୟ ପାଇଁ ମୁଁ ଭାଜି ନେଉଛି। ଦେଖନ୍ତୁ ଏହାପରେ ମୁଁ କାଟି ରଖିଥିବା ଟମାଟୋକୁ ମଧ୍ୟ ମୁଁ ପକାଇ ନେଲି। ଏହାକୁ ଏଇଭଳି ଭାବରେ କିଛି ସମୟ ମୁଁ ଏପଟ ସେପଟ କରିନେଲି। ତାପରେ କିଛି ଲୁଣ, ଏଥିରେ ମୁଁ ଆଉ କିଛି ଲଙ୍କା ପାଉଡ଼ର ମଧ୍ୟ ପକାଇ ନେଲି। ଏହାକୁ ଏଇଭଳି ଭାବରେ ମୁଁ କିଛି ସମୟ ମିଶାଇ ଦେଉଛି ମସଲାରେ। ଦେଖନ୍ତୁ ଏଥିରେ ଆଉ ଇଆଡ଼ୁ ସିଆଡ଼ୁ କିଛି ମସଲା ପକାଇଲି ନାହିଁ। ମୁଁ ଏଇ ମସଲା ଯେଉଁ ସୋରିଷ ପାଣି ଦେଉଛି, ଖାଲି ତ ସୋରିଷ ନୁହେଁ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ସୋରିଷକୁ ମୁଁ ଗ୍ରାଇଣ୍ଡରରେ ଆପଣମାନଙ୍କୁ ଦେଖେଇଥିଲି। ତାକୁ ମୁଁ ଭଲ ଭାବରେ ପେଷ୍ଟ କରିକିରି ପାଣିରେ ଭଲ ଭାବରେ ଗୋଳେଇକିରି ଏଇଭଳି ଭାବରେ ପକାଇ ନେଉଛି, କାରଣ ସେ ଖାଦ ଅଂଶ ମୋତେ କାଢ଼ିବାର ଥିଲା। ଖାଦ ଅଂଶ ପକାଇଲି ଭଲ ଲାଗେନି, ତେଣୁକରି ମୁଁ କାଢ଼ି ନେଲି। ପକାଇ ସାରିଲା ପରେ ଏହାକୁ ଜାଳ ମୁଁ ସ୍ଲୋ କରିଦେଇକି ସିମ୍ କରିଦେଲି। ଏଠାରେ ସିମ୍ କରିକି କ'ଣ କଲି ନା କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ ଏଥିରେ ମୁଁ ଭାବିଥିଲି ଧନିଆ ପତ୍ର ପକାଇବି ବୋଲି, ପକାଇଲି ନାହିଁ, ତେଣୁକରି ଗୋଟେ ଦୁଇଟା ପକାଇ ନେଇଛି। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏବେ ତ ସୋରିଷ ପାଣି ହେଇ ଆସିଲାଣି। ଯେହେତୁ ମସଲା ପାଣିଟା ମାନେ ରେଡ଼ି ହେଇଗଲା, ଭାଜି ରଖିଥିବା ମାଛକୁ ଗୋଟେ ପରେ ଗୋଟେ ପକାଇ ନେଲି। ଦେଖନ୍ତୁ ଏହାପରେ ଏହାକୁ କିଛି ସମୟ ପାଇଁ ଫୁଟିବା ପାଇଁ ମୁଁ ଛାଡ଼ିଦେଲି। ଏବେ ତ ମାଛ ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। ଏହାପରେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଲି। ଚାଲନ୍ତୁ ଖାଇବା ଆଉ କହିବା ମାଛ ତରକାରୀ କିଭଳି ଲାଗୁଛି। ମୁଁ ତ ଖାଇକି ଟେଷ୍ଟ କଲି, ଆପଣମାନେ ଆପଣମାନଙ୍କ ଘରେ ବନାନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି। ବାଏ ବାଏ, ଜୟ ଜଗନ୍ନାଥ।